ନମସ୍କାର। ଆସନ୍ତୁ ଆଜି କଥା ହେବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାନେ ଓଏଭି ପାଇଁ 2026ରେ ଆସିବାକୁ ଥିବା ଏକ ସମ୍ଭାବ୍ୟ ନିଯୁକ୍ତି ସୁଯୋଗ ବିଷୟରେ। ଆମ ପାଖରେ ଯେଉଁ ସୂଚନା ଅଛି ତାହା ଏକ ୟୁଟ୍ୟୁବ୍ ଭିଡିଓରୁ ଆସିଛି। ତେବେ ଆମର କାମ କେବଳ ତଥ୍ୟକୁ ଦୋହରାଇବା ନୁହେଁ, ଏକଦମ ବରଂ ତା ଭିତରେ ଥିବା ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକୁ ବୁଝିବା, ଯାହା ଜଣେ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ପ୍ରକୃତରେ କାମରେ ଆସିବ। ଠିକ୍ କହିଲେ। କାରଣ କୌଣସି ବିଜ୍ଞପ୍ତିର ପ୍ରକୃତ ଅର୍ଥ ତ ତାର ସର୍ତ୍ତାବଳୀ ଭିତରେ ହିଁ ଲୁଚିଥାଏ। ତେବେ ଚାଲନ୍ତି ଦେଖିବା। ପ୍ରଥମତଃ, ଏହା ଗଜପତି ଜିଲ୍ଲା ପାଇଁ ଉଦ୍ଦିଷ୍ଟ। ଆଉ ହଁ, ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ ବୋଲି କୁହାଯାଇଛି। ଏଥିରେ ମୋତେ ଗୋଟେ କଥା ବହୁତ ଆଶ୍ଚର୍ଯ୍ୟ ଲାଗିଲା। କେଉଁଟା? ବୟସ ସୀମା 21ରୁ 65 ବର୍ଷ। ଏତେ ବଡ଼ ବୟସ ସୀମା କାହିଁକି ଥାଇପାରେ? ହଁ, ଏଟା ଏକ ଭଲ ପଏଣ୍ଟ। ବୋଧୁରେ ଏହାର ଦୁଇଟା ଦିଗ ଥାଇପାରେ। କେମିତି? ଗୋଟେ ପଟେ ଅଭିଜ୍ଞ ଶିକ୍ଷକଙ୍କୁ ଆଣିବା ଦ୍ୱାରା ଶିକ୍ଷାଦାନର ମାନ ବଢ଼ିପାରେ। ଆଚ୍ଛା, ମାନେ ଅବସରପ୍ରାପ୍ତ ଶିକ୍ଷକମାନେ ବି ଆସିପାରିବେ? ହଁ, ଆଉ ଅନ୍ୟପଟେ ନୂଆ ଆଉ ପୁରୁଣା ପିଢ଼ିର ଶିକ୍ଷକଙ୍କ ଭିତରେ ଗୋଟେ ସନ୍ତୁଳନ ରଖିବା ବି ଉଦ୍ଦେଶ୍ୟ ହୋଇପାରେ। କିନ୍ତୁ ଏଠି ଆଉ ଗୋଟେ କଥା ଅଛି ଯାହା ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କ'ଣ ସେଇଟା? ଭିଡିଓରେ କୁହାଯାଇଛି ଆବେଦନର ଶେଷ ତାରିଖ ଜାନୁଆରୀ 31, କିନ୍ତୁ ଆମେ ତ କଥା ଅଛି 2026 ନିଯୁକ୍ତି ବିଷୟରେ। ଓ ତ ଏଥିରୁ ଲାଗୁଛି ଯେ ଭିଡିଓଟି ବୋଧହୁଏ ଗୋଟେ ପୂର୍ବବର୍ଷର ବିଜ୍ଞପ୍ତିକୁ ଉଦାହରଣ ଭାବେ ନେଇଛି। ତେଣୁ ଆଶାୟୀମାନେ ଏଇ ତାରିଖ ଉପରେ ବେଶୀ ଧ୍ୟାନ ନ ଦେବା ଭଲ। ହଁ, ପ୍ରକ୍ରିୟାଟା ବୁଝିବା ବେଶୀ ଜରୁରୀ। ଏକଦମ। ଆଉ ଗୋଟେ ମଜା କଥା, ଆଜିକାଲି ସବୁ ଆବେଦନ ଅନଲାଇନ୍ ହେଉଥିବା ବେଳେ ଏଠି କୁହାଯାଇଛି ସ୍ପିଡ୍ ପୋଷ୍ଟରେ ପଠାଇବାକୁ। ହଁ, ଠିକଣା ଦିଆଯାଇଛି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ଗଜପତି। ଏଇଟା ଟିକେ ପୁରୁଣା ମଡେଲ ପରି ଲାଗୁନି? ହୋଇପାରେ, କିନ୍ତୁ ସରକାରୀ ପ୍ରକ୍ରିୟାରେ ଡକ୍ୟୁମେଣ୍ଟର ଭୌତିକ ଯାଞ୍ଚ ପାଇଁ ଏମିକୁ ବ୍ୟବସ୍ଥା ଏବେ ବି ଅଛି। ତେବେ ଆସନ୍ତୁ ଯୋଗ୍ୟତା ବିଷୟରେ କଥା ହେବା। ହଁ, ନିଶ୍ଚୟ। ଟିଜିଟି ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ସ୍ନାତକ ଡିଗ୍ରୀରେ ସାଧାରଣ ବର୍ଗ ପାଇଁ 50% ଆଉ ଏସସି, ଏସଟି, ପିଡବ୍ଲ୍ୟୁଡି ପାଇଁ 45% ମାର୍କ ଦରକାର। ଆଚ୍ଛା, ତାହେଲେ ସ୍ନାତକ ସ୍ତରର ଶିକ୍ଷକଙ୍କ ପାଇଁ ଏହା ହେଲା ମୂଳ ଯୋଗ୍ୟତା। କିନ୍ତୁ ଯେଉଁମାନେ ସିନିୟର କ୍ଲାସରେ ପଢ଼ାଇବାକୁ ଚାହାନ୍ତି, ସେମାନଙ୍କ ପାଇଁ ପିଜିଟି ପଦବୀରେ କ'ଣ ସୁଯୋଗ ଅଛି? ପିଜିଟି ପାଇଁ ତ ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସରେ 50% ମାର୍କ ଦରକାର। କିନ୍ତୁ ଏଠି ବିଷୟ ସଂଯୋଗଟା ବହୁତ ଗୁରୁତ୍ୱପୂର୍ଣ୍ଣ। ବିଷୟ ସଂଯୋଗ ମାନେ? ହଁ, ଯେମିତିକି ପିଜିଟି ଜୀବବିଜ୍ଞାନ ପାଇଁ କେବଳ ବାୟୋଲୋଜି କି ଜିଓଲୋଜି ନୁହେଁ, ଏଥିରେ ଜେନେଟିକ୍ସ, ବାୟୋସାଇନ୍ସ, ଲାଇଫ୍ ସାଇନ୍ସ ଭଳି ବିଷୟକୁ ବି ସାମିଲ କରାଯାଇଛି। ଓହୋ, ଏଥିରୁ ତ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଇଭିଏର ପାଠ୍ୟକ୍ରମ କେବଳ ପାରମ୍ପରିକ ବିଷୟରେ ସୀମିତ ନୁହେଁ, ନିଶ୍ଚୟ। ବରଂ ଆଧୁନିକ ମାନେ ପ୍ରୟୋଗାତ୍ମକ ବିଜ୍ଞାନ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଏକଦମ ଠିକ୍। ସେମିତି ପିଜିଟି ପଦାର୍ଥ ବିଜ୍ଞାନ ପାଇଁ ଫିଜିକ୍ସ ସହିତ ଇଲେକ୍ଟ୍ରୋନିକ୍ସ ଆଉ ନ୍ୟୁକ୍ଲିୟର ଫିଜିକ୍ସ ଭଳି ବିଷୟ ବି ଅଛି। ଆଚ୍ଛା, ଏହା ସୂଚାଉଛି ଯେ ସେମାନେ ଏକ ବିଶେଷଜ୍ଞ ସ୍ତରର ଜ୍ଞାନ ଥିବା ଶିକ୍ଷକ ଖୋଜୁଛନ୍ତି। ତେଣୁ ଆବେଦନକାରୀଙ୍କୁ କେବଳ ନିଜର ଡିଗ୍ରୀ ନୁହେଁ, ନିଜର ବିଶେଷଜ୍ଞତାକୁ ବି ଦେଖିବାକୁ ପଡ଼ିବ। ଏଇଟା ପ୍ରକୃତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତାହେଲେ ଆବେଦନ କରିବାକୁ ହେଲେ କେଉଁ ସବୁ କାଗଜପତ୍ର ଦରକାର ପଡ଼ିବ? ତାଲିକାଟା ଟିକେ ଲମ୍ବା ଅଛି। ଦଶମ, ଦ୍ୱାଦଶ ଆଉ ସ୍ନାତକ ସାର୍ଟିଫିକେଟ୍ ତ ଲାଗିବ। ହଁ, ସେ ସବୁ ତ ମୂଳ। ତା ସହିତ ଜାତିଗତ ପ୍ରମାଣପତ୍ର, ପରିଚୟପତ୍ର, ବ୍ୟାଙ୍କ ପାସବୁକ୍ର କପି ଆଉ ପାସପୋର୍ଟ ସାଇଜ୍ ଫଟୋ, ଏସବୁର ଫଟୋକପି ଦେବାକୁ ପଡ଼ିବ। ବାପରେ, ଏତେ ସବୁ କାଗଜପତ୍ରର ତାଲିକା ଦେଖିଲେ ଲାଗୁଛି ଆଗୁଆ ପ୍ରସ୍ତୁତି ନ କଲେ ଶେଷ ମୁହୂର୍ତ୍ତରେ ସମସ୍ୟା ହୋଇପାରେ। ହଁ, ଗୁଡ଼ିଏ ଚେକ୍ଲିଷ୍ଟ ବନେଇ ସବୁକିଛି ପ୍ରସ୍ତୁତ ରଖିବା ବୁଦ୍ଧିମାନର କାମ ହେବ। ଠିକ୍ କହିଲେ। ତେବେ ସଂକ୍ଷେପରେ କହିଲେ, ଏହି ସମ୍ଭାବ୍ୟ ନିଯୁକ୍ତିରେ ଟିଜିଟି ଓ ପିଜିଟି ପଦବୀ ପାଇଁ ଆଧୁନିକ ପାଠ୍ୟକ୍ରମକୁ ଧ୍ୟାନରେ ରଖି ଯୋଗ୍ୟତା ନିର୍ଦ୍ଧାରଣ କରାଯାଇଛି। ଆବେଦନ ପ୍ରକ୍ରିୟା ଅଫଲାଇନ୍ ଆଉ ସବୁ ଡକୁମେଣ୍ଟ ଆଗରୁ ପ୍ରସ୍ତୁତ ରଖିବା ଜରୁରୀ। ଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ, ଆମର ଏହି ଆଲୋଚନା ଏକ ୟୁଟ୍ୟୁବ୍ ଭିଡିଓ ଉପରେ ଆଧାରିତ। ହଁ, ସେଇଟା ମନେ ରଖିବା ଦରକାର। ତେଣୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ଆଶାୟୀ ପ୍ରାର୍ଥୀ ସରକାରୀ ୱେବସାଇଟ୍ ଏହି କ୍ଷେତ୍ରରେ www.gajapati.nic.in ଆଉ ଅଫିସିଆଲ ବିଜ୍ଞପ୍ତିକୁ ଭଲ ଭାବରେ ଯାଞ୍ଚ କରିବା ନିହାତି ଆବଶ୍ୟକ। ଏହା ବିନା ଆଗକୁ ବଢ଼ିବା ଆଦୌ ଉଚିତ ନୁହେଁ। ତେବେ ଏହି ଆଲୋଚନାକୁ ଶେଷ କରିବା ପୂର୍ବରୁ ଶ୍ରୋତାଙ୍କ ପାଇଁ ଗୋଟିଏ ଚିନ୍ତନୀୟ ପ୍ରଶ୍ନ ଛାଡ଼ିଯାଉଛି। କେବଳ ଏକାଡେମିକ୍ ଯୋଗ୍ୟତା ନୁହେଁ, ବରଂ ଏକ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ହେବା ପାଇଁ ଜଣେ ପ୍ରାର୍ଥୀଙ୍କଠାରେ ଆଉ କେଉଁ ବିଶେଷ ଗୁଣ ବା ଦକ୍ଷତା ରହିବା ଆବଶ୍ୟକ ବୋଲି ଭାବୁଛନ୍ତି?